ନମସ୍କାର। ତ ଆଜିର ଏଇ ଭିଡିଓଟା କୌଣସି ଗୋଟେ କୋର୍ସ କିମ୍ବା ବ୍ୟାଚ୍ ରିଲେଟେଡ୍ ନୁହଁ। ଆପଣ ଜାଣିଛନ୍ତି କାଲି ଜମ୍ମୁ କାଶ୍ମୀରରେ କଣ ହେଇଛି, ତେଣୁ ତାର ପ୍ରତିବାଦ କରିବା ପାଇଁ ଯୋଉଠିକି ଆମର ଭାରତ ମାତାଙ୍କ ଆମ ନିଜ ଭାଇ ଭଉଣୀ ମାନଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଯାଇଛି ତାଙ୍କ ଧର୍ମ ପଚାରିକି। ଏବେ ଆମେ ଏହା କହିପାରିବା କି ଆମେ ତ ପରୀକ୍ଷା ପାଇଁ ପ୍ରିପେୟାର କରୁଛୁ, ଯେ ଯୋଉ ବି ପରୀକ୍ଷା ପାଇଁ, କିନ୍ତୁ ତା ଆଗରୁ ଆମେ ହେଲୁ ଏଇ ଦେଶର ପିଲାମାନେ, ଦେଶର ସନ୍ତାନ। ତେଣୁ ଆମର ନିଶ୍ଚିତ ଭାବରେ କିଛିଟା ଡ୍ୟୁଟି ରହିଛି ଭାରତ ମାତାଙ୍କ ପ୍ରତି। ଏବେ ସେ ଡ୍ୟୁଟିଟା କିଏ କୋଉ ଭାବରେ ସେମାନେ ତାଙ୍କର ନିଭାଉଛନ୍ତି। ଆଜି ଗତକାଲି ଯୋଉ ଏଇ ଟେରୋରିଷ୍ଟ ଆଟାକ୍ ହେଇଛି, ତ ତାକୁ ପ୍ରୋଟେଷ୍ଟ କରିବା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗୋଟେ ପ୍ରୋଟେଷ୍ଟ ମିଟ୍ ହଉଛି। ତ ମୁଁ ତ ସେଠି ନିଶ୍ଚିତ ଭାବରେ ଯିବି। ଆଉ ଯୋଉମାନେ ଏହା ଭାବୁଛନ୍ତି କି ଆମକୁ ମିଶିକି କିଛି ଗୋଟେ ଏଥିରେ କରିବା ପାଇଁ ପଡିବ, କିଛି ନହେଲେ ଏଇଟା ଜଣେଇବା ପାଇଁ ପଡିବ କି ନା ଆମେ ଆ ସାଙ୍ଗେ ସହମତ ନୁହଁ। ଖାଲି ସୋସିଆଲ ମିଡିଆରେ ତ ଲେଖିଦେଲେ ହବନି, ଏଇଟା ଗ୍ରାଉଣ୍ଡରେ ବି ଆସିକି ଜଣେଇବା ପାଇଁ ପଡିବ। ତେଣୁ ଗୋଟେ କଣ୍ଡୋଲେନ୍ସ ମିଟିଂ ଆଉ ଗୋଟେ ପ୍ରୋଟେଷ୍ଟ ମିଟିଂ ଏଇଟା ହଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ, ଯୋଉଠି I love Bhubaneswar ଯୋଉ ସିମ୍ବଲଟା ଅଛି ସେଇଠି। ତେଣୁ ଯୋଉମାନଙ୍କୁ ଲାଗୁଛି କି ସେଠି ଫିଜିକାଲି ଆପଣ ପ୍ରେଜେଣ୍ଟ ହେଇପାରିବେ, ଆଉ ପ୍ରେଜେଣ୍ଟ ହବାଟା ଗୋଟେ ସିମ୍ବଲିକ ଆକ୍ସନ, ଆଉ ଆପଣଙ୍କ ମନରେ ସେ ଜିନିଷଟା ଅଛି କି ନାହିଁ, ଯାହା ବି ହେଲେ ଏତିକି ତ ମୁଁ କରିପାରିବି, ତାହେଲେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା 5:30ରେ ସେଠି ପହଞ୍ଚନ୍ତୁ। ମାଷ୍ଟର କ୍ୟାଣ୍ଟିନ ଛକ ଭୁବନେଶ୍ୱରରେ ଯୋଉ I love Bhubaneswar ଯୋଉଟା ସିମ୍ବଲଟା ଅଛି ତାରି ପାଖରେ। ଏଇଟା ଗୋଟେ ପିସଫୁଲ ଆଉ ଆପଣଙ୍କର ପ୍ରୋଟେଷ୍ଟ ରହିବ କି ଯାହା ଯାହା ସବୁ ହଉଛି ସେଥିରେ ଆମେ ଏକମତ ନୁହଁ, ଆଉ ସରକାରକୁ ଦୃଢ କାର୍ଯ୍ୟାନୁଷ୍ଠାନ କିଛି ନବା ପାଇଁ ପଡିବ। ତେଣୁ 5:30 ଆଜି 23 ତାରିଖ, ଏପ୍ରିଲ 23 2025। ଆଶା କରୁଛି ଆପଣମାନେ ମାଷ୍ଟର କ୍ୟାଣ୍ଟିନରେ ଆସିକି ନିଶ୍ଚିତ ଭାବରେ ଏଇ ପ୍ରୋଟେଷ୍ଟରେ ନିଜକୁ ସାମିଲ କରିବେ। ନମସ୍କାର।